नमस्कार जिला रिपोर्ट को आपन को स्वागत करूछि मु स्वागतिका धान बिक्री पूर्वरु अड़ुआ मुहामुही होइछन्ति प्रशासन और कृषक संगठन आजिठू संबलपुर जिले में धान बिक्री आरंभ होउथबा बळे जिला प्रशासन पक्षरु करा जायथिबा टोकन व्यवस्था को विभिन्न चासी संगठन पक्षरु विरोध करा जायछि। चासी को दाबी बिना टोकन रे सेमानकु धान बिकिबाकु सुजोग दिया जाउ। पूर्वरु जेमिति धान बिक्री करा जाउथला सेमिति बिना टोकन रे धान बिकिबाकु अनुमति दिया जाउ बोली अड़ी बसिछि संगठन। चासी सहित आलोचना करने गतकाली बरेपाली मार्केट यार्ड में एक बैठक बसिता टोकन व्यवस्था को विरोध नक सुरखुरी में धान बिकवाक चाषी मानक अनुरोध करते प्रशासनिक अधिकारी मात्र चाषी संगठन किंतु निज जिद्रे अटल रही। सेपटे संबलपुर कचेरी छक फसल बीमा क्षतिपूरण दाबी और टोकन व्यवस्था को विरोध कर कृषक संगठन आंदोलन जारी रखिंट। सरकार का जो टोकन व्यवस्था अच्छे प्रत्येक गोटे दिन रे चासी 80 क्विंटल जन चासी बिकी पार से प्रकार व्यवस्था है। एवं जो टोकन दिया दिह 15 दिन सेटा तार रहिबो भुवनेश्वर जो हम से टिकेट टोकनटा तार ऑनलाइन रे सेटा गोटे आमर कॉपी आसीबो पैक्स को किमा जो मंडी अच्छे से चासी को मेसेज आसी मोबाइल माने देखी पार्थ्वर चासी केते अछन आपन को सबुटा काना बोर्ड चासी आ ई शहर भित्तिक सबु कार्यक्रम नेटवर्क कथा से लगुन। अरे बाबू गाँ मैंने एंता अच्छे जेन मोबाइल ही ना चलवान नेटवर्क ही चलवान ने बिना टोकन रैम बेले निष्पत्ति हाँ एंता बहुत जिनिस देखी छूँ गोटे नुआ कथा लगे नुहे तो किसी जानू नुहे किए टोकन इश्यू करवा से बोल भुवनेश्वर लेवल रु आसवा टोकन मोबाइल तो आज्ञा आमरी सहर नु 20 किलोमीटर आम गाँ पाखापाखी हवा सेने ना लगवार जेनटा 50 किलोमीटर 100 किलोमीटर इंटर पॉकेट मान के अच्छे सेन के जानवे चाषी धान सियोर आनमु सेन आम सामने हवा के बिका। बात्या बुलबुल जनित क्षयतिर समीक्षा करेंगे सात जनिया केन्द्रीय टीम। गतकाल टीम भुवनेश्वर पहुंचा पर प्रथम भद्रक जिला धामरा गस्त करते आज दुईट टीम विभक्त हो चारोटी जिला गस्त कर क्षयतिर समीक्षा करेंगे। गोटे ग्रुप भद्रक जिलार चंदबाली बासुदेवपुर गस्त करने सहित अपराह्न बालेश्वर भोकराई ब्लक में बात्या क्षयतिर अनुधान करेंगे। अन्य एक टीम केन्द्रापड़ार राजनगर ब्लक गस्त करिबार कार्यक्रम रही। सेपर अपराह जगत सिंहपुर जिलार कुजंग एवं एरसमा ब्लक प्रभावित अंचल बुली देखिबे। स्थिति अनुधान परे संध्यारे लोकसभा भवन में मुख्य शासन सचिवों सह बैठक रही। सातजणिया टीम नेतृत्व नेउछंती गृह मंत्रालय जुग्म सचिव सहेली घोष राय। सेपर अन्यमानक मध्ये अछंती वंदना सिंघल दीनानाथ एसएस मोदी अमरीश पाल सिंह कि वीरेन्द्र सिंह एवं सुनील कुमार प्रमुख। बुलबुल जगु विशेष करी उपकूल जिले में व्यापक क्षयति होछि। भद्रक आखंडलमणि पीठ से अग्निकाण्ड आखंडलमणि भंडार घरे निया लागी व्यापक क्षयति होछि। विलंबित राति में अग्निकाण्ड घटी एथरे आखंडलमणि अलंकार सहित आसबाबपत्र नष्ट हो जाइछि। लक्षाधिक टंकार जिनिष पोड़ पाउंस हो जाइछि। अग्निकाण्डर कारण अस्पष्ट रहिछि। सेवायत माने ठाकुरंकर नीतिकांति सारी पहुड़ करिबा परे विलंबित राति में भंडार घर धुआं बाहरुथबार देखिबाक मिलिथिला। परे अग्निशम बाहिनी घटनास्थल में पहुंची बहु कसरत परे निया को आयत करिथिले मात्र सेत बळकु सबु पोड़ी पाउंस हो जाइथिला। तेबे जेभळी भाव में भद्रक आखंडलमणि पीठ से अग्निकाण्ड घटी जो थे कि लक्षाधिक टंकार संपत्ति पोड़ी पाउंस हो जाइछि। आखंडलमणि भंडार घरे निया लागि व्यापक क्षयति होछि। तेब जब देखा कि विलंबित राति में एभली अग्निकाण्ड घटी एथेरे आखंडलमणि जो अलंकार सबू थिला एवं आसबाबपत्र थिला सबू पोड़ी नष्ट हो जाइछि। लक्षाधिक टंकार संपत्ति पोड़ी पाउंस हो जाइछि। तेबे अग्निकाण्डर कारण जनापड़ी नहीं क्यों कारण नहीं कि अग्निकाण्ड घटला परवर्ती समय निश्चित भाव स्पष्ट हो किंतु वर्तमान सुधा कारण अस्पष्ट रही। सेवायत मैंने ठाकुर नीतिकांति सारी पहुड़ करने विलंबित राति में भंडागर धुआं बाहर थबार देखा पाई एने सेवायत मैंने अग्निशम बाहन को खबर देते घटनास्थल में अग्निशम बाहन पहुंची बहु कसरत पर निया को आयत करते मात्र सेत बड़ सबू पड़ी पाउंस हो जाता।
ଦୁର୍ନୀତିଖୋର କର୍ମଚାରୀଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଯୋଗାଣ ବିଭାଗର 6 କର୍ମଚାରୀ ନିଲମ୍ବିତ। ସେମାନେ ହେଉଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ବିକ୍ରମ ମାଝୀ, ସହକାରୀ ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ସଂଗ୍ରାହକ ଅଧୀକ୍ଷକ ସଞ୍ଜୀବ ସାହୁ ଓ ମାନ ନିର୍ଦ୍ଧାରକ ଜୟଶ୍ରୀ ମୁନି। ସେହିପରି ଡାଟା ଏଣ୍ଟ୍ରି ଅପରେଟର ସୁଧାକର ଦଳବେହେରା ଏବଂ ରୋଜାଲିନ୍ ସେଠୀଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ନିମ୍ନମାନର ଚାଉଳ ଯୋଗାଣ ମିଲରମାନେ ନିଜ ଗାଡ଼ିରେ ଚାଉଳ ପରିବହନ କରିବା, ମିଲରମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇବା ଅଭିଯୋଗରେ ଏମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଯୋଗାଣ ସଚିବ ଓ କର୍ପୋରେସନ ଏମ୍ଡି। ଗତ 2 ତାରିଖରେ ଯୋଗାଣ ବିଭାଗ ଓ ନିଗମ ଅଧିକାରୀ ଜିଲ୍ଲାର କେତେକ ଗୋଦାମରେ ଗଚ୍ଛିତ ଥିବା ଚାଉଳ ଏବଂ ହିତାଧିକାରୀଙ୍କୁ ମିଳିଥିବା ଚାଉଳ ମାନ ଯାଞ୍ଚ କରି ଏହା ନିମ୍ନମାନର ଥିବା ଜାଣିବାକୁ ପାଇଥିଲେ। ହିତାଧିକାରୀଙ୍କୁ ଆଗୁଆ 2 ମାସର ଚାଉଳ ବଣ୍ଟନ ହୋଇଥିବାରୁ ଦୁର୍ନୀତି ସନ୍ଦେହ କରାଯାଉଛି। ବାଘ ପାଇଁ ଗଲା ଜମିବାଡ଼ି, ହରାଇଲେ ଜୀବିକା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ରାଇଗଡ଼ାର 23 ପରିବାର ଏବେ କ୍ଷତିପୂରଣ ପାଇଁ ଘର ଘର ବୁଲୁଛନ୍ତି। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସାତକୋଶିଆ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ଗୁହାରି କଲେ ମଧ୍ୟ କେହି ବି ସେମାନଙ୍କ କଥା ଶୁଣୁନାହାନ୍ତି। ବାଘ ପାଇଁ ବେଘର 23 ପରିବାର, ହାତରୁ ଚାଲିଗଲା ଭିଟାମାଟି। କ୍ଷତିପୂରଣ ପାଇଁ ବାରଦ୍ୱାର ବୁଲୁଛନ୍ତି ଅନୁଗୁଳ ଜିଲ୍ଲା ରାୟଗଡ଼ା ଗାଁର 23 ମୂଳ ବାସିନ୍ଦା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଏମାନଙ୍କ ଜମି ଅଧିଗ୍ରହଣ କରାଯାଇଛି, ମାତ୍ର ଏ ଯାଏ ସେମାନଙ୍କୁ ଦିଆଯାଇନାହିଁ କ୍ଷତିପୂରଣ। 2017 ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ କୋର୍ ଏରିଆରେ ଥିବା ରାୟଗଡ଼ା ଗାଁକୁ ଉଚ୍ଛେଦ କରାଯାଇଥିଲା। ପ୍ରଶାସନ ପକ୍ଷରୁ 78 ପରିବାରକୁ ଅନ୍ୟତ୍ର ଥଇଥାନ କରାଯିବା ସହ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଇଛି। ସବୁ ପରିବାରକୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯାଇଛି, ମାତ୍ର ରୋଜଗାର ଅନ୍ୱେଷଣରେ ଅନ୍ୟ ରାଜ୍ୟକୁ ଚାଲିଯାଇଥିବା ଏହି 23 ପରିବାର ଏଥିରୁ ବଞ୍ଚିତ ହୋଇଛନ୍ତି। ଗଭର୍ଣ୍ଣମେଣ୍ଟ ଆମକୁ ଡିକ୍ଲେୟାର କରିଥିଲେ, ଆମେ ତାପରେ କାମଧାମ ସବୁ ବନ୍ଦ କରିଦେଲେ। ଯାହା କମ୍ପାନୀର କାମ ହୁଏ, ଫରେଷ୍ଟ ପାର୍ଟର କାମ ବନ୍ଦ କରିଦେଲେ, ଆମେ ଖାଇବା ପିଇବା ପାଇଁ ଅସୁବିଧା, ପିଲା ଛୁଆ ପଢ଼ିବା ପାଇଁ ଅସୁବିଧା, ଆମେ ଆସି ବାହାରେ ମୂଳ ମଜୁରୀ କରି ଆମେ ଖାଉଥିଲୁ। ଗାଁ ବସ୍ତି ଯେତେବେଳେ ଉଠେଇଲେ ଆମକୁ ସାର୍, ଆମ ରେକର୍ଡ ପତ୍ର ସବୁ ଅଛି, ଆମକୁ ଆଉ ଡକେଇ ନାହାନ୍ତି, ଜଣାନାହାନ୍ତି, କିଛି ନାହିଁ। ଆଉ ଆମ ଘରଦ୍ୱାର ଭାଙ୍ଗିକି ସବୁ ଧ୍ୱଂସ କରିଦେଇଛି, ଆମର କ୍ଷତିପୂରଣ କିଛି ଦେଇନାହାନ୍ତି। ଆମେ ସାର୍ କିଛି ପାଇନୁ, ଆମ ଘରଦ୍ୱାର ସବୁ ଭାଙ୍ଗିଦେଲେ ଦେଶୀବି ଲଗେଇକିରି। ବାପାଙ୍କ ନାଁରେ ଇନ୍ଦିରାବାସ ଆସିଥିଲା, ଦେଶୀବି ଲଗେଇକିରି ଭାଙ୍ଗିଦେଲେ, ଆମେ କିଛି ପଇସା ପତ୍ର ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ କି କହିଲେ ଖାଲି ଜାଗା ପଇସା ମିଳିବ, ଆଉ 10 ଲକ୍ଷ ଟଙ୍କା ଲେଖା ଯେଉଁ ପରିବାର ପିଛା ହେଟା ମିଳିବନି। ଆଉ କିଏ ହେଉଛି ରାୟଗଡ଼ାରେ ମୋର ଜାଗା ବାଡ଼ି ଘରଦ୍ୱାର ଥାଇକି ମାନେ ମୁଖ୍ୟ ପରିବାର ହୋଇ 33ରୁ ତାପରେ ମୁଖ୍ୟ ହେଡ଼ୁ କରାଗଲା 78 ପରିବାର, ସେଇଥିରେ ମୋ ନାଁ ନାହିଁ। ସାତକୋଶିଆ ଡିଏଫ୍ଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କେହି ବି ସେମାନଙ୍କ କଥା ଶୁଣୁନାହାନ୍ତି। ରାଜ୍ୟ ସରକାରଙ୍କ ବିସ୍ଥାପନ ନୀତି ଅନୁଯାୟୀ ଯାହାର ଭିଟାମାଟି ଅଧିଗ୍ରହଣ ହେବ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ, ମାତ୍ର ଏହି 23 ପରିବାର କ୍ଷେତ୍ରରେ ଏଭଳି କାହିଁକି କରାଗଲା ନାହିଁ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ସାତକୋଶିଆ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ଆଜ୍ଞା, ଆମର ରାୟଗଡ଼ାର ଜାଗା ବାଡ଼ି ଥିଲା, 53 ବର୍ଷର ଅଛି, ଆମେ ଏଠି ଦାନା ପାଣି ମିଳିଲାନି ବୋଲି ବାହାରେ ଯାଇକି ମୂଳଚାଲ କରୁଥିଲୁ। ତାପରେ ଯେତେବେଳେ ଡିପାର୍ଟମେଣ୍ଟ ଜାଗା ନେଲା, ଆମକୁ 10 ଲକ୍ଷ ଲେଖା ଡିମାଣ୍ଡ ଦେଇଥିଲା, ତାପରେ ଘର ଦେବ, ଏ 10 ଗୁଣ୍ଠରୁ 10 ଡିସମିଲ ଜାଗା ଦେବ, ଏଇଟା ଦେଇଥିଲା ଆମକୁ ନୋଟିସ୍। ତାପରେ ଆମେ ବାହାରେ ଅଛୁ, ଆମକୁ ନ ଡାକି ଆମ ଘରଦ୍ୱାର ଭାଗି ଅନ୍ୟ ଲୋକକୁ ପଇସା ଦେଇଛି, ଆମକୁ ଦେଇନାହିଁ। ଆମେ ମଧ୍ୟ ସେମାନଙ୍କ ଦାବି ନେଇ ଜିଲ୍ଲା ପ୍ରଶାସନଠାରୁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଧିକାରୀ ସମସ୍ତଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କେହି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସମସ୍ତ ଘେରରେ ରାୟଗଡ଼ା ଜିଲ୍ଲା ଗୁମା ପଞ୍ଚାୟତର ଲୁକବାଡ଼ି ଗାଁ, ନା ଅଛି ପକ୍କା ରାସ୍ତା, ନା ବିଜୁଳି ବ୍ୟବସ୍ଥା, ଏପରିକି ପକ୍କା ଘର ମଧ୍ୟ ମିଳୁନି, ଫଳରେ ଦୁର୍ବିସହ ଜୀବନ କାଟୁଛନ୍ତି 50ରୁ ଅଧିକ ପରିବାର। ଜଙ୍ଗଲ ଭିତର ଦେଇ ପାହାଡ଼ିଆ ଖାଲ ଢିପ ରାସ୍ତା ହିଁ ସେମାନଙ୍କ ସାହା ଭରସା, ବାଇକ୍ ମଧ୍ୟ ଯିବା ଅସମ୍ଭବ, ଆଉ ଆମ୍ବୁଲାନ୍ସ ଏମାନଙ୍କ ପାଇଁ ସାତ ସପନ। ସେପଟେ ଗାଁରେ ବିଦ୍ୟୁତ୍ ଯୋଗାଣ ମଧ୍ୟ ବିଫଳ, ଫଳରେ ଅନ୍ଧାରରେ ରାତି କଟୁଛି। କେବଳ ସେତିକି ନୁହେଁ, ଆବାସ ଯୋଜନାରେ ଘର ଖଣ୍ଡିଏ ନ ମିଳିବାରୁ ଚାଳ ଛପର ଘରେ ରହିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଏନେଇ ଲୋକମାନେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି,
ତଥାପି ଲୋକଙ୍କୁ ସରକାରୀ ସୁବିଧା ମିଳିପାରୁନାହିଁ। ସେପଟେ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବା ସହିତ ପର୍ଯ୍ୟାୟକ୍ରମେ ହିତାଧିକାରୀଙ୍କୁ ଆବାସ ଗୃହ ପ୍ରଦାନ କରାଯିବ ବୋଲି କହିଛନ୍ତି ରାୟଗଡ଼ା ବିଡିଓ। ଆମର ଗାଁରେ ଆଉ କ'ଣ ଅସୁବିଧା ସାର୍? ରାସ୍ତାଘାଟ ଟୋଟାଲି ନାହିଁ। ପ୍ରତ୍ୟେକ ଗାଁରେ ସିସି ରାସ୍ତା ଯାକ ଚାଲିଛି, ହେଲେ ଆମର ଗାଁରେ ଯେ ପଞ୍ଚାୟତ ତରଫରୁ ନାହିଁ କି ନହେଲେ ITDA ତରଫରୁ ନାହିଁ, କୌଣସି ତରଫରୁ ନାହିଁ। ଆମର ଗାଁରେ ଆମେ ଚଲାବୁଲା ପାଇଁ ବୋଲିକିରି ଜ୍ୱର ବେମାର ଲୋକକୁ ନେବା ପାଇଁ ମଧ୍ୟ ବେଶୀ ହଇରାଣ ହେଉଛି। ଇନ୍ଦିରା ଆବାସ ମିଳିବାଟା ଇନ୍ଦିରା ଆବାସ ରିଟର୍ନ ହେଇଗଲା, ସେ ଫର୍ମ ଫିଲ୍ଅପ୍ କଲେ ପଇସା 500 ନେଲେ ପୁଣି କିଛି ହେଲା ନାହିଁ, ସେଇଟା ବି ବନ୍ଦ ହେଇଯାଇଛି। ତାପରେ ରାସ୍ତା ଦେଖୁନାହାନ୍ତି ତ ଆପଣ, ଯେମିତି ହେଇଛି ରାସ୍ତା କେଉଁ ରାସ୍ତା ଖଣ୍ଡେ ଭଲ ନାହିଁ। ସେ ଗାଁରେ ଶିଶୁ ରୋଡ଼ ହେବା କଥା, ଶିଶୁ ରୋଡ଼ ବି ଖଣ୍ଡେ ଭଲ ନାହିଁ। ନାହିଁ, ରାସ୍ତାଟା ଏବେ ଆଡ଼ିସନାଲ୍ ଆକ୍ସନ୍ ପ୍ଲାନ୍ ମାଗିଛି। ଆକ୍ସନ୍ ପ୍ଲାନ୍ ହେଲେ ରାସ୍ତା କାମଟା ଟେକଅପ୍ ହେବ। ଆଉ ଯେଉଁ ଆବାସ କଥା କହୁଛନ୍ତି, ତାଙ୍କର ଯେଉଁ ଯେ ପ୍ରାୟୋରିଟି ଲିଷ୍ଟରେ ନଥିବ ତାହେଲେ ଏବେ ସର୍ଭେ ହେଇଛି, ସେଇଟା ତାଙ୍କ ନାଁ ପ୍ରାୟୋରିଟି ଲିଷ୍ଟରେ ଯୋଡ଼ା ହେଲା ପରେ ଘର ଯୋଗାଇ ଦେବା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପଲ୍ଲୀଗଡ଼ଠାରୁ ପିତାପାଠ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପ୍ରାୟ 1.5 କିଲୋମିଟର ରାସ୍ତା କାଦୁଅରେ ଭର୍ତ୍ତି, ମଝିରେ ପୁଣି ଆଣ୍ଠୁଏ ଉଞ୍ଚର ପାଣି। ଏହି ରାସ୍ତା ଉପରେ ପେଟ ଛେଲା ଏବଂ ପଲ୍ଲୀଗଡ଼ର ଗ୍ରାମବାସୀ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଅଫିସ, ମେଡିକାଲ ଏବଂ ବ୍ୟବସାୟ ପାଇଁ ଦିନକୁ ଶହଶହ ଲୋକମାନେ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ପଲ୍ଲୀଗଡ଼ ଗାଁର ଲୋକମାନେ ରାସ୍ତା ସମ୍ପର୍କରେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ନହେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କେନ୍ଦ୍ରାପଡ଼ା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତିଶ୍ରୁତି ଦେଇଛନ୍ତି। ଇଏ ରାସ୍ତା ତ ବହୁତ ଦିନର ରାସ୍ତା, 50-60 ବର୍ଷର ରାସ୍ତା। ଏଠି କିଛି ପ୍ରଶାସନ କିଛି ଶୁଣୁନି, କାମଧନ୍ଦା କିଛି ହେଇପାରୁନି। ଆଉ ଏପଟେ ମେଡ଼ିକାଲ ବି ରୋଗୀ କାନ୍ଧେଇକିରି ଦିଅ ମୁଣ୍ଡ ଗଲେ ମେଡ଼ିକାଲ କାନ୍ଧେଇକି ନେଉଛନ୍ତି। ରାମନଗର ଯିବାକୁ ଯାତାୟାତ ରାସ୍ତା ନାହିଁ, ଏଇ ଗୋଟିଏ ରାସ୍ତା ଏ ଗାଁରେ ହେଇପାରୁନି। ପିଲା ବି ସ୍କୁଲକୁ ଯିବା ବି ବହୁତ ହଇରାଣ, ରାସ୍ତା ଭାଙ୍ଗି ଯାଇଛି, ବହୁତ ଅସୁବିଧା। ଟିକେ ପିଲା ପଢ଼ିବାକୁ ଯାଇପାରୁନାହାନ୍ତି, କାଦୁଅ ପଡ଼ିକିରି କାଦୁଅ ହେଇଯାଉଛି, ବହିପତ୍ର ଓଦା ହେଇଯାଉଛି। ଆଉ ଚାଷ କରିବାକୁ ଯାଇପାରୁନୁ, ଧାନ କାଟି ଆଣିବାକୁ ଅସୁବିଧା, ପାଣିରେ ପଶି କାଦୁଅରେ ପଶି ଧାନ ଆଣୁଛୁ, ବହୁତ ଅସୁବିଧା ଭୋଗୁଛୁ। ସର୍ଭେକ୍ଷଣ କରିସାରିଛି, ସର୍ଭେ କରିଯାଇଛି, ଫିଲ୍ଡ ସର୍ଭେ ହେଇଯାଇଛି। ଆମେ ଦେଖୁଛୁ SFC ହେଉ କି ଇଣ୍ଟରେଷ୍ଟ ମାନେ ନେଇକି ତାକୁ ଅତି ଶୀଘ୍ର ତାକୁ ସେ ରାସ୍ତାଟାକୁ ମାନେ ଗମନାଗମନ ଯୋଗ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ତଳନଗରଠାରେ ଦୁର୍ଘଟଣା ଘଟିଛି। ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 9 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ ଯାତ୍ରୀଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତ ତୀର୍ଥଯାତ୍ରୀମାନେ ଗୁଜରାଟର ବୋଲି ଜଣାପଡ଼ିଛି। ବସ୍ ଯୋଗେ ପୁରୀ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ଭୋରୁ ଡ୍ରାଇଭର ଆଖି ଲାଖିଯିବାରୁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହିତ ମେଡିକାଲରେ ଭର୍ତ୍ତି କରିଛି। ଝାରସୁଗୁଡ଼ା ହିର୍ମା ପଞ୍ଚାୟତର ତରେକେଲାରେ ଅନୁଷ୍ଠିତ ଜନଶୁଣାଣିରେ ଗଣ୍ଡଗୋଳ ହୋଇଛି। ନଭେଲି ଲିଗ୍ନାଇଟ୍ କର୍ପୋରେସନର 3200 ମେଗାୱାଟ ବିଶିଷ୍ଟ ଶକ୍ତି ପ୍ରକଳ୍ପ ପାଇଁ ହୋଇଥିବା ଜନଶୁଣାଣିରେ ସପକ୍ଷବାଦୀ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ଏପରି ହୋଇଥିଲା ଯେ ପୋଲିସ ହସ୍ତକ୍ଷେପ କରିଛି। ଗତକାଲି ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣିରେ ହିର୍ମା, ତୁମ୍ବେକେଲା, ଶ୍ରୀପୁରା, ବଡ଼ମାଲ, ମାଲଦା, ପତ୍ରାପାଲ୍ଲୀ ପଞ୍ଚାୟତର ଲୋକେ ସାମିଲ ହୋଇ ଶକ୍ତି ପ୍ରକଳ୍ପର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ହେଲେ ପରିବେଶ ସମ୍ପର୍କରେ ମତ ଦେବାକୁ ଉଦ୍ୟମ କଲାବେଳେ କିଛି ସ୍ୱେଚ୍ଛାସେବୀଙ୍କୁ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। ଏଥିସହ ଏକ ଶୋଭାଯାତ୍ରାରେ ପ୍ରକଳ୍ପ ବିରୋଧୀ ଲୋକମାନେ ଜନଶୁଣାଣି ସ୍ଥାନରେ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ରୋକିବାକୁ ଚେଷ୍ଟା କରିଥିଲା, ଫଳରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆରମ୍ଭ ହୋଇଛେ, ଆମେ NLC କେ ଇନା ସମ୍ପୂର୍ଣ୍ଣ ଭାବେ କରିନି ଦଉ। ଆଉ ଆମର ଏତ୍କି ଆମେ ରାଇଟ୍ସ ଅଛେ ଯେ ଇନା NLC ଭାବେ ମାନେ କେତେବେଳେ ବି ଇନା କରିନି ପାରେ। ପବ୍ଲିକ ହିୟରିଂ ମେ ଯୋ ବି ବାତେଁ ସାମ୍ନେ ଆଇ ହେଁ ଉସକୋ ହମ ଲୋଗ ମିଟିଗେସନ ମେଜର କେ ସାଥ ହମ ଲୋଗ ଫିର ସେ ଜମା କରେଙ୍ଗେ ଭାରତ ସରକାର କୋ ୱହାଁ ପେ ଏକ୍ସପର୍ଟ ଆପ୍ରେଜଲ କମିଟି ଉସ ପେ ସୁନୱାଇ କରେଗି ଉସକେ ବାଦ ଜୈସା ଆଦେଶ ହୋଗା ହମ ଲୋଗ ଉସକା ପାଳନ କରେଙ୍ଗେ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ଯେଉଁ ଡକୁମେଣ୍ଟ ପ୍ରୋଡ୍ୟୁସ କରାଯାଇଥିଲା ତା ଉପରେ ସେମାନେ ଯାହା ଯାହା କହିଛନ୍ତି ସେ ସବୁ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓ ରେକର୍ଡିଂ କରାଯାଇଛି ଏବଂ ତାଙ୍କର ଯାହା କାଗଜପତ୍ର ଦେଇଛନ୍ତି ସବୁ ରଖିଛୁ ଏବଂ ଆମେ ତାକୁ ମାନେ ନିର୍ଦ୍ଦିଷ୍ଟ ମାନେ ଯେଉଁ ଅଧିକାରୀ ଅଛନ୍ତି ଏବଂ ଯେଉଁ ସଂସ୍ଥା ଅଛି ଯେମିତି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତା ପାଖରେ ଏଇଟା ପ୍ଲେସ୍ କରାଯିବ, ସେମାନେ ତାର ସମ୍ପୂର୍ଣ୍ଣ ଆସେସମେଣ୍ଟ କରି ଫାଇନାଲ ଏନ୍ଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ ସେମାନେ ସବମିଟ୍ କରିବେ।
ଆସନ୍ତା ଡିସେମ୍ବର 31ରୁ ଆରମ୍ଭ ହେବ 71ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଏନେଇ ଗତକାଲି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କାର୍ଯ୍ୟକାରୀ କମିଟିର ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର 1 ତାରିଖ ସନ୍ଧ୍ୟାରେ ମଞ୍ଚ ମଣ୍ଡଳୀରେ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯିବ। ଏହି ପରିପ୍ରେକ୍ଷୀରେ ମା ସମଲେଶ୍ୱରୀ ମନ୍ଦିରରୁ ଏକ ଭବ୍ୟ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସଞ୍ଚାର ମଣ୍ଡଳୀ ପଡ଼ିଆରେ ପହଞ୍ଚିବ। ସେହିପରି ଏ ବର୍ଷ କଂସ ଅଭିନେତା ଓ ଅନ୍ୟ କଳାକାର ଚୟନକୁ ନେଇ ଯେଉଁ ବିବାଦ ଲାଗି ରହିଥିଲା ତା'ର ଅନ୍ତ ହୋଇଛି। ଅଭିନେତା ଭୁବନେଶ୍ୱର ପ୍ରଧାନ ମହାରାଜା କଂସ ଅଭିନୟ କରିବେ ବୋଲି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ କହିଛନ୍ତି। ସେହିପରି ଗତବର୍ଷ ଯେଉଁ କଳାକାର ଅଭିନୟ କରିଥିଲେ ସେ କଳାକାରମାନେ ପୁଣି ଏ ବର୍ଷ ଅଭିନୟ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଆବଶ୍ୟକସ୍ଥଳେ ରାଜ୍ୟ ଦରବାରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇପାରେ ବୋଲି ଜିଲ୍ଲାପାଳ କହିଛନ୍ତି। ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଆମର ଆଜି ଏକ ଜରୁରୀ ବୈଠକ ଡକା ହେଇଥିଲା ଆମର ଏକ୍ଜିକ୍ୟୁଟିଭ୍ କମିଟିର। ଏ ସମୟ କଳାକାର ଚୟନ ସମ୍ବନ୍ଧୀୟ ନିଷ୍ପତ୍ତି ନିଆଗଲା ଯେ ଚଳିତ ଥର କୌଣସି କଳାକାରଙ୍କୁ ପରିବର୍ତ୍ତନ କରାଯିବ। ବିଭିନ୍ନ ସ୍ତରରେ ବିଭିନ୍ନ ଦାବି ଏବଂ ଜନମତକୁ ବିଚାର କରିବା ପାଇଁ ଆଜି ପୁଣି ବୈଠକ ଡକାଯାଇଥିଲା ଏବଂ ଏଥିରେ ନିଷ୍ପତ୍ତି ହେଲା ଯେ ଏ ବର୍ଷ କଳାକାର ଚୟନ ହେବ ନାହିଁ। ଗତ ବର୍ଷ ଯେଉଁ କଳାକାର ଯେଉଁ ଭୂମିକାରେ ଅଭିନୟ କରୁଥିଲେ ସେମାନେ ଅଭିନୟ କରିବେ। ମୋ ଅଞ୍ଚଳବାସୀଙ୍କର ଆଶୀର୍ବାଦରୁ ଧନୁଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଶାସନ ପ୍ରଶାସନକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଯେ ମୁଁ ଯେଉଁ ଆଶା ରଖିଥିଲି ମୋ ଆଶା ଆଜି ସେମାନେ ପୂରଣ କରିଛନ୍ତି। ଏଠି ଧର୍ମର ଜୟ ହୋଇଛି। ଶିଶୁ ଦିବସରେ ଖୋଲିଲା ନିକୋ ପାର୍କ। ଫୋନି ବାତ୍ୟାରେ କ୍ଷୟକ୍ଷତି ପାଇଁ ବନ୍ଦ ରହିଥିଲା ପାର୍କ, ଏହାରି ଭିତରେ ଚାଲିଥିଲା ପୁନରୁଦ୍ଧାର କାମ। ଏନେଇ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଶିଶୁ ଦିବସ ଅବସରରେ ଖୋଲିଛି ଏହି ପାର୍କ ଆଉ ପ୍ରଥମ ଦିନରେ ସମସ୍ତଙ୍କ ପାଇଁ ଏଣ୍ଟ୍ରି ଫି ଛାଡ଼ କରାଯାଇଥିଲା। ସେଥିପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ପାର୍କରେ। ବାତ୍ୟାରେ ଗଛଲତା ଭାଙ୍ଗିବା ସହିତ ଅନେକ ଖେଳ ସାମଗ୍ରୀ ଭାଙ୍ଗିଯାଇଥିଲା। ବିଡିଏ ପକ୍ଷରୁ ସେସବୁର ପୁନରୁଦ୍ଧାର କରାଯାଇଛି। ନିକୋ ପାର୍କର ଅଭିବୃଦ୍ଧି ସହ ଏହାକୁ ଏକ ଜାତୀୟ ଉଦ୍ୟାନରେ ପରିଣତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପୁଣି ଥରେ ନିକୋ ପାର୍କ ପରିସର ଚଳଚଞ୍ଚଳ ହୋଇଉଠିଛି। ବାତ୍ୟା ଫୋନିରେ ଅନେକ କ୍ଷୟକ୍ଷତି ଘଟିଥିଲା, ସେଥିପାଇଁ ବନ୍ଦ ରହିଥିଲା ନିକୋ ପାର୍କ। ଚାଲିଥିଲା ରିନୋଭେସନ୍ କାମ। ଆଜି ଶିଶୁ ଦିବସ ଅବସରରେ ପୁଣି ଥରେ ପାର୍କ ଖୋଲିଛି ଆଉ ପ୍ରଥମ ଦିନରେ ହିଁ ଆପଣ ଦେଖିପାରୁଛନ୍ତି ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଛି। କ'ଣ କହିବେ, ପୁଣି ଥରେ ପାର୍କ ଖୋଲିଛି ଯେଉଁ ବାତ୍ୟାରେ ଅନେକ କ୍ଷୟକ୍ଷତି ହୋଇଥିଲା, ତାପରେ ଆପଣ ବି ଆସିଛନ୍ତି, ଆଜି ଶିଶୁ ଦିବସ ବି ରହୁଛି, ତ କେମିତି ଦେଖୁଛନ୍ତି? ଆଜି ଶିଶୁ ଦିବସ ହେତୁ ପୁଅକୁ ନେଇକି ଆସିଛୁ, ବହୁତ ଭଲ ଲାଗୁଛି। 6 ମାସ ହେଲା ବନ୍ଦ ଥିଲା ଫନି ଯୋଗୁଁ, ତାପରେ ରାଇଡ଼ସରେ ଖେଳିବାକୁ ଭଲ ଲାଗୁଛି, ପିଲାମାନେ ବହୁତ ଗ୍ୟାଦରିଂ ହେଇଛନ୍ତି, ଏତେ ଦିନ ପରେ ଖୋଲିଲା। ଆହୁରି ରାଇଡ଼ସ ଖୋଲିଲେ ବେଟର ହେବ, ଆହୁରି ମାନେ ଲୋକମାନଙ୍କୁ ଆସିବାକୁ ଇଣ୍ଟରେଷ୍ଟେଡ଼ ହେବ। ପିଲାମାନଙ୍କ ପାଇଁ ଏଠି ବହୁତ ସାରା ସୁବିଧା ରହୁଛି, ମାନେ ଖେଳିବାର ସୁବିଧା ରହୁଛି, କିନ୍ତୁ ଲାଇନ୍ ନାହିଁ, ଲୋକଙ୍କର ସିକ୍ୟୁରିଟି ବ୍ୟବସ୍ଥା ଟିକେ ଖରାପ ଅଛି, ଲୋକଙ୍କୁ ଲାଇନ୍ ଅନୁଯାୟୀ ପଶିଲେ ପିଲାଙ୍କ ପ୍ରତି ଟିକେ ରାଇଡ଼ିଂ ପାଇଁ ବେଟର ହୁଅନ୍ତା। ନା ନା କିଛି ତ ଖେଳିନି, କାହିଁକିନା କିଛି ତ ଚାଲୁନି ଆଜି, ଆଉ ପରେ ଆସିଲେ ଯେବେ ଖେଳ ହେବ। କେମିତି ଲାଗୁଛି? ହଁ ବହୁତ ଭଲ ଲାଗୁଛି, ଆଉ ମୁଁ ତ କଲେଜରୁ କ୍ଲାସ୍ ଗୋଟେ କରିସାରିକି ପୁଣି ଏଠିକି ଆସିଛି। 6 ମାସ ପରେ ପୁଣି ଥରେ ଖୋଲିଛି, କାରଣ ସାଇକ୍ଲୋନ୍ ବେଳେ ଯେଉଁ କ୍ଷୟକ୍ଷତି ହେଇଥିଲା ତାପରେ ଆଜି ଖୋଲିଛି। ବହୁତ ଭଲ ଲାଗୁଛି, ଯାହା ହଉ କିଛି ଗୋଟେ ଜିନିଷ ଭଲ ୱେଲ୍ ମେଣ୍ଟେନ୍ ହେଇକିନା ବି ଆଉ ଟିକେ ନିଆ ହେଇଯାଇଛି, ତ ବହୁତ ଭଲ ଲାଗୁଛି। ଆଜ୍ଞା, ପିଲାମାନଙ୍କ ପାଇଁ ବହୁତ ଇନ୍ଷ୍ଟ୍ରୁମେଣ୍ଟ ଅଛି, ବଟ୍ ଯେଉଁ ଫନି ପାଇଁ ଟିକେ ଜିନିଷ ତା'ର ନଷ୍ଟ ହୋଇଯାଇଛି, ତେଣୁ ଯେତିକି ବି ଖୋଲିଛି ପିଲାମାନେ ବହୁତ ଖୁସି ଅଛନ୍ତି, ଆଉ ସବୁ ଶାନ୍ତି ଶୃଙ୍ଖଳାର ସହ ଯାଇ ଖେଳିକି ଆସୁଛନ୍ତି, ମଜା ନେଉଛନ୍ତି, ଆଜି ଫ୍ରି ଅଛି, ତ ବହୁତ ଖୁସି ଲାଗୁଛି ପିଲାମାନଙ୍କୁ ନେଇକି ଆସି। ସାଇକ୍ଲୋନ୍ରେ ଭାଙ୍ଗିଲା ପରେ ଏଇଟା ପ୍ରଥମ ଥର ପାଇଁ ଖୋଲା ହେଇଛି, ଲେଟ୍ ହେଇଛି, କିନ୍ତୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇଛି। ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଟିକେ ରେଟ୍ କମେଇବା ଲାଗି, ଏଇଟା ବି ଆମେ ବହୁତ ଧନ୍ୟବାଦ ଜଣାଉଛୁ ଗଭର୍ଣ୍ଣମେଣ୍ଟକୁ। ଆଉ ଛୁଆଙ୍କ ଲାଗି ଆଜି ଖୋଲିଛନ୍ତି, ଗୋଟେ ବହୁତ ବଡ଼ ପଦକ୍ଷେପ ହୋଇଛି, ଏଥିପାଇଁ ଛୁଆଙ୍କୁ ଆଜି ଆଣିକି ଆସିଛୁ, ବାଲିଯାତ୍ରା ନ ନେଇକି ଏଇଠି ଆଣିକି ଆସିଛୁ, ଛୁଆମାନେ ଟିକେ ଆଜି ଶିଶୁ ଦିବସରେ ଟିକେ ଏନ୍ଜୟ କରିବେ ବୋଲି। ଆମେ ଯଦି ଦେଖିବା ପାଖାପାଖି 1.5 କୋଟି ଟଙ୍କାର ଯେଉଁ ରିନୋଭେସନ୍ କରାଯାଇଥିଲା ବା ଯେଉଁ କ୍ଷୟକ୍ଷତି ହୋଇଥିଲା ତା'ର ସେଇ ପଇସା ଖର୍ଚ୍ଚ 1.5 କୋଟି ଟଙ୍କା ଖର୍ଚ୍ଚରେ ତାକୁ ପୁନରୁଦ୍ଧାର କାମ ହୋଇଛି, ଆଉ ତାପରେ ଆଜି ଶିଶୁ ଦିବସ ଅବସରରେ ଆଜି ପୁଣି ଥରେ ନିକୋ ପାର୍କ ଖୋଲିଛି, ଆଉ ଆଜି ଯେହେତୁ ପ୍ରଥମ ଦିନ ବା ଶିଶୁ ଦିବସ ରହିଛି ସେଥିପାଇଁ ସମସ୍ତଙ୍କ ପାଇଁ ଆଜି ଫ୍ରି ଏଣ୍ଟ୍ରିର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତ ପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଶିଶୁ ଦିବସରୁ ଆରମ୍ଭ ହୋଇଛି ଅଞ୍ଜଳି ଶିଶୁ ମହୋତ୍ସବ। ଏଥରର ଥିମ୍ ରହିଛି ତୁମ କଳ୍ପନା ବାହାରେ। ଭୁବନେଶ୍ୱର ପୂର୍ବତଟ ରେଳ ଅଡିଟୋରିୟମରେ ଚାଲିଥିବା ଏହି ମହୋତ୍ସବରେ ଦେଶ ବିଦେଶର 350 ଜଣ କୁନି କୁନି ପିଲା ଅଂଶଗ୍ରହଣ କରିଛନ୍ତି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଶିଶୁ ମହୋତ୍ସବ ଅଞ୍ଜଳି। ଦିବ୍ୟାଙ୍ଗ ଓ ସାଧାରଣ ଶିଶୁଙ୍କୁ ନେଇ ଆୟୋଜିତ ଏହି ମହୋତ୍ସବରେ ଭାଗ ନେଇଛନ୍ତି 11 ରାଜ୍ୟର 350 ଜଣ କୁନି କୁନି ପିଲା। ଦିବ୍ୟାଙ୍ଗ ଶିଶୁଙ୍କ ପାଇଁ କର୍ମଶାଳାଠାରୁ ଆରମ୍ଭ କରି ଆନ୍ତଃବିଦ୍ୟାଳୟ ପ୍ରତିଯୋଗିତା, ନୃତ୍ୟ, ଗୀତ, କାର୍ନିଭାଲ, ପ୍ୟାନେଲ ଡିସ୍କସନ ଭଳି ଅନେକ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ଲାଗି ଅଞ୍ଜଳି ଶିଶୁ ମହୋତ୍ସବରେ ସାମିଲ ହୋଇଛନ୍ତି ବାଂଲାଦେଶର କୁନି କୁନି ପିଲାମାନେ। ଏଥରର ଅଞ୍ଜଳି ପ୍ରୋଗ୍ରାମରେ ଗୋଟେ ନୂଆ ଜିନିଷ ହେଇଛି ଯେ ଆମେ 18 ବର୍ଷରେ ପହଞ୍ଚିଛି, ତେଣୁକରି ଆମେ ଅଞ୍ଜଳିର ନାଁ କେବଳ ଚିଲଡ୍ରେନ୍ ଫେଷ୍ଟିଭାଲରୁ ଏ ବର୍ଷ ଅଞ୍ଜଳି ଇଣ୍ଟରନ୍ୟାସନାଲ ଚିଲଡ୍ରେନ୍ ଆଣ୍ଡ ୟୁଥ୍ ଫେଷ୍ଟିଭାଲ ଦିଆଯାଇଛି ଏବଂ ପାଖାପାଖି 11 ଷ୍ଟେଟ୍ରୁ ପିଲାମାନେ ଆସିଛନ୍ତି। ପ୍ରୋଗ୍ରାମ ଇଜ୍ ଭେରି ବ୍ୟୁଟିଫୁଲ ଆଣ୍ଡ ଆଇ ଆମ୍ ଫିଲିଂ ଭେରି ହ୍ୟାପି ସିଙ୍ଗିଂ ଆର୍ଟ ଆଣ୍ଡ କ୍ରାଫ୍ଟ and many many things etc। ମହୋତ୍ସବ ଆରମ୍ଭ ହେବା ପୂର୍ବରୁ ସୈନିକ ସ୍କୁଲରୁ ବାହାରିଥିଲା ଏକ ଶୋଭାଯାତ୍ରା। ଏଥିରେ ସାମିଲ ହୋଇଥିଲେ ଅନେକ ସିନେ କଳାକାର। ପ୍ରଥମ ସନ୍ଧ୍ୟାରେ ଶିଶୁମାନେ ନୃତ୍ୟ ଗୀତ ସହିତ କାର୍ନିଭାଲର ମଜା ନେଇଥିଲେ। ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ଏହି ଶିଶୁ ମହୋତ୍ସବରୁ ପିଲାମାନେ ଅନେକ କିଛି ଶିଖିବାର ସୁଯୋଗ ପାଉଛନ୍ତି। ଏଥର ମହୋତ୍ସବର ଥିମ୍ ରହିଛି ତୁମ କଳ୍ପନା ବାହାରେ। ସମସ୍ତେ ଯେତେ ଜଣ ପାର୍ଟିସିପେସନ୍ ଅଛନ୍ତି, ଯେଉଁଠି ଯେଉଁଠି ବି ଆସନ୍ତି, ସମସ୍ତେ 14 ତାରିଖରେ ଅପେକ୍ଷା କରିଥାନ୍ତି ଯେ ଅଞ୍ଜଳି କ୍ୟାମ୍ପ ହେବ, ଆମେ ସମସ୍ତେ ମସ୍ତି କରିବୁ, ମଜା କରିବୁ। ଭଲ୍ୟୁଣ୍ଟର ହୁଅନ୍ତୁ କି ଷ୍ଟୁଡ଼େଣ୍ଟ ହୁଅନ୍ତୁ, ସମସ୍ତେ ଏହି ଦିନଟା ଅପେକ୍ଷା କରିଥାନ୍ତି। ତ ଏଇଠି ବହୁତ ମସ୍ତି ହୁଏ, ମଜା ହୁଏ, ଡ୍ୟାନ୍ସ ହୁଏ। ସ୍ପେଶାଲି ଯେଉଁ ବହୁତ ସାରା ଷ୍ଟେଜ୍ ଆପ ଆତେ ଏକ ଦୂସରେ ମେ ଏକ୍ସଚେଞ୍ଜ ହୋତେ ଯେକି ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ଭେସେ ହି ହେ ଏକ ଦୃଶ୍ୟ ସେ ବହୁତ କୁ ସିଖତେ ହେ ଔର ୟହାଁ ପେ ବହୁତ ସାରେ ୱର୍କସପ ହୋତେ ହେ ଜିସସେ ବଚ୍ଚେ ଆଟେଣ୍ଡ କରେ ବହୁତ କୁ ସିଖତେ। 2001 ଆରମ୍ଭ ହୋଇଥିବା ଏହି ଶିଶୁ ମହୋତ୍ସବକୁ ଏଥର 18 ବର୍ଷ ପୁରିଛି, ତେଣୁ ଏଥରର ମହୋତ୍ସବର ନାଁ ରଖାଯାଇଛି ଶିଶୁ ମହୋତ୍ସବ ଓ ୟୁଥ୍ ଫେଷ୍ଟିଭାଲ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହି ଶିଶୁ ମହୋତ୍ସବ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ସମସ୍ତ ହୋଇଛି ବୁଲେଟିନ୍କୁ 8 ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ news18odia, ଟ୍ୱିଟର ହ୍ୟାଣ୍ଡେଲ @news18odia, ୟୁଟ୍ୟୁବ୍ ଚ୍ୟାନେଲ୍ news18odia। ନମସ୍କାର।